गोली गोला काजू आलबम कोच कोच फाइनली मासी की पहुंची गली। चलो भीतर को जीवा राज्य स्तर जेतु भवन मिली भाज भीतर अछंदी। चलो देखो बाबा को आज गोटे प्रोग्राम अच्छे साई सम्मेलन मिली भाज मत डाकी उठे जंदी। चलो मुझे पहुंच जाए जयदेव भवन रे भीतर मिली भाज अच्छा ओके चलो जीवा ता भीतर आज बहुत बढ़िया प्रोग्राम हम देखा एंजय करवा सब बड़े टे आज भगवान प्रोग्राम पाई मुझे बहुत एक्साइटेड अच्छी। चलो ये लास्ट टाइम जयदेव भवन आसलू आम से जो गोटे प्रोग्राम रे डिपार्टमेंट रापर मुझे जयदेव भवन आज आस हाय भाज बाबा कम समस्त बिजी अच्छा बाबा कम हेल्प कर चलो बहुत दूर दूर मंदिर को सब आस प्रायशा सारा गोटे गोटे मंदिर रू जन दु जन लेखाएं आस बड़ सम्मेलन मिली भाज आसिक पहुंची गली बाबा तो जाकि समस्ते कम लगी रजिस्ट्रेशन करने कम आम चार जन झील जाइलु टोटल मानने कन्फरेन्स आम चारज झील थी आउ दुज थे से एंकरिंग कर सी आम सैड जा आम आसलु प्रोग्राम स्टार्ट हम बाकी आम ये आसे सब जलखियार बंदोबस्त हाय हाय बहुत दूर दूर बाटर आस रिनु बहुत दूर आंकड़ा घर आस दूर रिनु आ रिनु बहुत भल झी सी तो पूरा आम मान पूरा फटो उठी पूरा उपाय कर ना ना से बाय हार्ट वेरी गुड गर्ल केयरिंग हेल्पिंग हाय सुंदरी मैडम बाबा का प्रोग्राम रे आज सब साइड ही बाबा का प्रोग्राम रे सब बड़े एंकरिंग करनी हमर सुज्ञानी विशेष करी हमर छियो से लास्ट के तो सुंदर देखा हो जंदी आ साड़ी पहन जंदी पर ट्रेडिशनल आ छ इतने सुंदर लाग छ इसकी स्माइल साइरम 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 मिली भाज आम सब मानते समस्त झील पे आनबार मिली भाज पूरा नंबर वन आचार्य बिहार नंबर वन सत्य नंबर राइट मतलब लगुच
ମୋ ଝିଅମାନେ ମୋତେ କେତେ ଭଲ ପାଉଛନ୍ତି ପିଙ୍କି ମ୍ୟାଡମ୍ ସୁନ୍ଦର ମାନେ ବାବାଙ୍କର ପ୍ରଚାର ପ୍ରସାର କରୁଛି ବ୍ଲଗ୍ କରୁଛି ବ୍ଲଗ୍ କୁଇନ୍ ଆମର ମୁଁ ବାବାଙ୍କର କିଛି କରିପାରୁନି ମୁଁ ଟ୍ରାଏ କରିବି କିଛି ବାବାଙ୍କ ପାଇଁ କରିବା ପାଇଁ କିଛି କିଛି ଏମିତି ଗୋଟେ ଫ୍ୟାମିଲି ପାଇକି ମୁଁ ବହୁତ ଖୁସି ଆଜି ବାପାଙ୍କର ମାନେ ଭାଇରାମ ଦେଖିକି ପୁରା ଇମ୍ପ୍ରେସ୍ ହେଇଗଲେ ନା ବାବାଙ୍କ ମାନେ ଏମିତିଆ ମୂର୍ତ୍ତି ମୁଁ ଜୀବନରେ ଦେଖିନଥିଲି ଫିର୍ ବାବା ଆଜି ସ୍ପେଶାଲି ବାବା ଆମ ହାତରୁ ଖାଇଛନ୍ତି ଆମ ହାତରୁ କହିଲି ହେଲାନି ହଁ ସେଇଟା ଆମର ଆମେ ବହୁତ ଲକି ହଁ ଆମେ ବି ତାଙ୍କଠୁ ଆମେ ଏକ୍ଚୁଆଲି ଭାବିଥିଲୁ ସବୁ ଯାକ ଖାଇବୁ ବାକି ସମସ୍ତଙ୍କୁ ମିଳିଲା ଆମକୁ ବି ଟିକେ ମିଳିଛି ମାନେ ଭେରି ହ୍ୟାପି ଚାଲ ଖାଇନେ ବାବା ଏବେ ଟେଷ୍ଟି ଖାଇବା ହେଇଛି ସାମ୍ବର ଘୁଗୁନି ଆଉ ଇଡ଼ଲି ତରକାରୀ ବାବାଙ୍କର ଲାଇଫ ଚାଲିଛି ଭିତରେ ଯାହା ବି ଫେଦା ହେଇଛି ବାବାଙ୍କୁ ଦେଖି କନଫରେନ୍ସକୁ ଆମର ଯେଉଁ ଶକ୍ତି ସସ୍ମଲ ଅଙ୍କଲ ଆସିଥିଲେ ବହୁତ ହି ଭଲ ମାନେ ତାଙ୍କ ସହିତ ମିଶିଲା ପରେ ବହୁତ ଭଲ ଲାଗିଲା ବହୁତ ମାନେ ତାଙ୍କ ପର୍ସନାଲିଟି ବହୁତ ହି ସିମ୍ପଲ ବାବାଙ୍କ ପ୍ରୋଗ୍ରାମ ଏବେ ଷ୍ଟାର୍ଟ ହେବ ପୂଜା ଅର୍ଚ୍ଚନା ଚାଲିଛି ଡିଷ୍ଟ୍ରିବ୍ୟୁସନ୍ ଆସିଗଲାଣି ବାବା କେମିତି ଅନେଇଛନ୍ତି ଦେଖ ବାବାଙ୍କୁ ଲାଇନ୍ ମାରିଛି ମୁଁ ବାବା କେତେ ଭକ୍ତମାନେ ସବୁ ଆସିଗଲେଣି ଆଉ ଆସିବେ ବିଳମ୍ବରେ ଆରମ୍ଭ ହୁଏ କିନ୍ତୁ ଆଜି ଆପଣମାନେ ଖୁବ୍ ତତ୍ପର ଏଥିପାଇଁ ଯେ ବାବାଙ୍କ ଡୋରି ଲାଗିଛି ରାଜଧାନୀରେ ଆଉ ଏକ ଶିରିଡ଼ିର ଭ୍ରମ ସୃଷ୍ଟି କରୁଛି ପୁଣି ବାବାଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପଣ କରିବାର ଆଉ ଏକ ଅନନ୍ୟ ଅବସର ଆମମାନଙ୍କ ପାଖକୁ ଆସିଛି ରାଜ୍ୟସ୍ତରୀୟ ସାଇ ଭକ୍ତ ସମ୍ମିଳନୀ ମାଧ୍ୟମରେ ତେଣୁ ପୁଣି ଥରେ ବାବାଙ୍କର କୃପା ଆପଣଙ୍କ ଉପରେ ଚିରକାଳ ବରଷୁଥାଉ ଏ ପ୍ରାର୍ଥନା ସହିତ ଏ କାମନା ସହିତ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ତେବେ ପରମ୍ପରା ଆମ ସଂସ୍କୃତି କହେ ଯେ ବିନା ଆରତୀରେ ମଙ୍ଗଳ ଆରତୀରେ ଯେମିତି ଶ୍ରୀମନ୍ଦିର ଫିଟାଯାଏ ନାହିଁ ସେମିତି ବିନା ଆରତୀରେ ରାଜ୍ୟସ୍ତରୀୟ ସାଇଭକ୍ତ ସମ୍ମିଳନୀର ଅୟମ ଆରମ୍ଭ ହେବ ବା କେମିତି ତେଣୁ ଆମେ ଆରମ୍ଭ କରିବା ଆରତୀର ପର୍ବ ତେବେ ଆରତୀର ପର୍ବକୁ ଆରମ୍ଭ କରିବା ପୂର୍ବରୁ ମୁଁ ନିବେଦନ ରଖିବି ଯେ ସାଇବାବା ସଂସ୍ଥାନ ଶିରିଡ଼ିର ବାବାଙ୍କର ନିକଟରେ ଯିଏ ମୁଖ୍ୟ ପୂଜକ ଅଛନ୍ତି ଆଜିକୁ 22 ବର୍ଷ ଧରି ଫର୍ ଲାଷ୍ଟ 22 ଇୟର୍ସ ହି ଇଜ୍ ରେଣ୍ଡରିଂ ଦି ସର୍ଭିସ୍ ଅନ୍ ଦି ଲୋଟସ୍ ଫିଟ୍ ଅଫ୍ ବାବା ମୁଁ ପଚାରୁଥିଲି କଥାରେ କଥାରେ ଯେ ଆପଣ କେମିତି ଆସିଲେ ସେବାକୁ ଇଚ୍ଛା ଥିଲା ନା ବଂଶର ପରମ୍ପରା ଯେ ବାପାଙ୍କ ପରେ ମୋତେ କରିବାକୁ ପଡ଼ିବ କର୍ତ୍ତବ୍ୟ ଭାବିକି ଆସିଲେ କହିଲେ ନା କର୍ତ୍ତବ୍ୟ ଥିଲା ନା ମୋର ବଂଶର ପରମ୍ପରା ଥିଲା ମୋତେ କେହି ଜଣେ ଅଦୃଶ୍ୟ ଶକ୍ତି ତାଙ୍କ ନିକଟକୁ ଟାଣି ଆଣୁଥିଲା ମୋତେ ପଇସାରେ ଲୋଭ ନଥିଲା ମୋତେ ପ୍ରସାଦରେ ଲୋଭ ଥିଲା ତେଣୁ ପ୍ରତିନିଧି ପ୍ରସାଦ ପାଇବା ପାଇଁ ବାବା ତାଙ୍କ ପଦାରବିନ୍ଦକୁ ମୋତେ ଟାଣି ଆଣିଲେ ସେ ଆଉ କିଏ ନୁହନ୍ତି ପଙ୍କଜ ଯୋଶୀ ମହୋଦୟ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ ଆମେ ତାଙ୍କୁ ପୁଣି ଥରେ ଅନ୍ତରତମ ସାଇରାମ ନିବେଦନ କରୁଛୁ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଶିରିଡ଼ି ସଂସ୍ଥାନର ଆଉ ଜଣେ ପରମ ସେବକ ଶ୍ରୀ ବିନୋଦ କୋତେ ପାଟିଲ ମହୋଦୟ ଆଇ ୱୁଡ୍ ଲାଇକ୍ ଟୁ ରିକ୍ୱେଷ୍ଟ ମିଷ୍ଟର ବିନୋଦ କୋତେ ପାଟିଲ ଜୀ ଟୁ କାଇଣ୍ଡଲି ଜଏନ୍ ଅସ୍ ଅନ୍ ଷ୍ଟେଜ୍ ପ୍ଲିଜ୍ ବୁକ୍ ରୂପେ ମଞ୍ଚ ପର ଆଏ ବାବା କି ସର୍ନୋପେ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାରେ ବାବାଙ୍କର କରୁଣାକୁ ଆମ ପର୍ଯ୍ୟନ୍ତ ପ୍ରବାହିତ କରିବାର ଯିଏ ସେତୁବନ୍ଧ ଏ ଜୀବନ ଡଙ୍ଗାର ନୌକା ସାଜିଛି ବାବାଙ୍କ ଘାଟ ପର୍ଯ୍ୟନ୍ତ ଆମକୁ ପହଞ୍ଚାଇ ଦିଅନ୍ତି ଏବଂ ବୋଧ ହୁଏ ସମଗ୍ର ଓଡ଼ିଶାରେ ଏମିତି କୌଣସି ବାବାଙ୍କର କାର୍ଯ୍ୟକ୍ରମ ନାହିଁ ଯେଉଁଠି ତାଙ୍କର ସହଯୋଗ ଆଉ ଉପସ୍ଥିତି ନଥାଏ ଯଦିଓ କୌଣସି କାରଣରୁ
ଅନିର୍ବାଚ୍ୟ କାରଣରୁ ତାଙ୍କର ଉପସ୍ଥିତି ନଥାଏ, ତାହା କେମିତି ଅସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ମନେ ହୁଏ, ଆଉ ସେଠି ପୂର୍ଣ୍ଣ ମତେ ଗାଇବାକୁ ଇଚ୍ଛା ହୁଏ ନାହିଁ। ସେ ଆମମାନଙ୍କର ସମସ୍ତଙ୍କର ନମସ୍ୟ ପବିତ୍ର ମୋହନ ସାମଲ ମହୋଦୟ, ଆମେ ତାଙ୍କୁ ଖୁବ୍ ନମ୍ରତାର ସହିତ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। ଆମ ସହିତ ସାମିଲ ହେବେ ରମେଶ ଚନ୍ଦ୍ର ଦାସ ମହୋଦୟ, ଆମ ସହିତ ସାମିଲ ହେବେ ରମେଶ ଚନ୍ଦ୍ର ପ୍ରଧାନ ମହୋଦୟ, ଏବଂ ଏ କାର୍ଯ୍ୟକ୍ରମର ଯିଏ ପ୍ରଚ୍ଛନ୍ନ ନାୟକ ଜିତୁ ଜେନା ମହୋଦୟଙ୍କୁ ମଧ୍ୟ ଖୁବ୍ ନମ୍ରତାର ସହିତ ନିବେଦନ ରଖିବୁ। ଆଜି ଆମମାନଙ୍କ ଗହଣାରେ ଉପସ୍ଥିତ ଅଛନ୍ତି ଯାହାଙ୍କର କଲମ ଜୀବନର କଥା କହେ, ଯାହାଙ୍କର ଗପ ସମାଜର ଦର୍ପଣ ସାଜେ, ଏବଂ ଯାହାଙ୍କର ଗଳ୍ପକୁ ନେଇ ଆମେ ଦୈନନ୍ଦିନ ଜୀବନରେ ଭେଟୁଥିବା ଚରିତ୍ରମାନଙ୍କୁ ଆଉ ଥରେ ଭେଟିବାର ସୁଯୋଗ ପାଉ ଏବଂ ନିଜକୁ ସଜାଡ଼ି ନେଉ, ସେମିତି ଜଣେ ବରେଣ୍ୟା ଗାଳିପିକା ସାହିତ୍ୟ ଜଗତରେ, ବାଣୀ ଭଣ୍ଡାର ଜଗତରେ ଯାହାଙ୍କର ନାମକୁ ଆମେ ଶ୍ରଦ୍ଧା ଆଉ ସମ୍ମାନର ସହିତ ଉଚ୍ଚାରଣ କରୁ, ଆମମାନଙ୍କର ନମସ୍ୟା ବନସ ଦେବୀ ମହୋଦୟ, ତାଙ୍କୁ ଆମେ ଖୁବ୍ ନମ୍ରତାର ସହିତ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। ଏବଂ ଆଉ ଜଣେ ବରେଣ୍ୟ ସାରସ୍ୱତ ସାଧିକା ଅଛନ୍ତି ଆମମାନଙ୍କ ଗହଣରେ, ଯାହାଙ୍କର ରଚନା ସୃଜନଶୀଳତା ଓଡ଼ିଆର ଭାଷା ସାହିତ୍ୟକୁ ସମୃଦ୍ଧ କରିଛି, ବିଷ୍ଣୁପ୍ରିୟ ଉତା ମହୋଦୟ, ତାଙ୍କୁ ମଧ୍ୟ ଖୁବ୍ ନମ୍ରତାର ସହିତ ଆମେ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ ଏ ଆରତୀର ଦ୍ୱିତୀୟ ପର୍ବରେ। मंगलम भगवान धंडी मंगलम जगद्वया मंगलम पार्वती पुत्रो मंगलायतनो गणः श्री सच्चिदानंद सद्गुरु साईनाथ महाराज की जय। शिरडी माधे पंढरपूर साई बाबार मावर बाबार मावर साई कुंडलिक जागा बाब कुंडलिक जागा याहो याहो हे गण करो बाबा श्री वंदन साई श्री वंदन करो बाबा श्री वंदन बोलो भले बाबा साई बोल सच्चिदानंद सद्गुरु साईनाथ महाराज की। ଆମ ଗଣମାଧ୍ୟମ ବନ୍ଧୁଗଣ ମାନଙ୍କ ପାଇଁ ପୁଣି ଗୋଟେ ଜୋରଦାର କରତାଳି, ବାବାଙ୍କର ପ୍ରଚାର ଏବଂ ପ୍ରସାର ପାଇଁ ଯାହା ବାବାଙ୍କ ପାଇଁ ଆସିଛନ୍ତି, ବାବାଙ୍କୁ ଭଲ ପାଉଥିବାର ଆସିଛନ୍ତି ଆପଣମାନେ। ଆମ ବର୍ତ୍ତମାନ ମୋର ଯେ ପୂଜ୍ୟ ମା ବନଜ ଦେବୀ, ତାଙ୍କୁ ପ୍ରଥମ ପ୍ରଣାମ ଜଣାଉଛି ମୁଁ, କାରଣ ମୁଁ ତାଙ୍କୁ ମା ଭଳି, ସେ ଯେତେବେଳେ ମୋତେ ଫୋନ୍ କରୁଛି ତୁ କେଉଁଠି ଅଛୁ ବାପା, ମୁଁ କହିଲି ଘରେ ଅଛି, ନା ଭଲ ଅଛୁ ପୁଅ, ମୁଁ କହିଲି ଆଜ୍ଞା। ଆଉ ତାପରେ ମୁଁ ଯାହାଙ୍କ ମୁଣ୍ଡରେ ଗବେଷଣା କରୁଛି ବିଶ୍ୱବିଦ୍ୟାଳୟରେ, ଆପଣ ଗୋଟେ ଛୋଟିଆ ପ୍ରୟାସ କରିଛି ବାବାଙ୍କ ଉପରେ, ଆଜି ପର୍ଯ୍ୟନ୍ତ କେହି ରିସର୍ଚ୍ଚ କରିନଥିଲେ, ପ୍ରଥମ ଥର କରି ମୁଁ କରିଛି ଏଇଟା, ଆଉ 15 ଦିନ ପର୍ଯ୍ୟନ୍ତ ମୁଁ ବୋଧେ ସେଇଟା ପାଇଯିବି, ମୋ କାମ ସବୁ ସରିଲାଣି ଉତ୍କଳ ବିଶ୍ୱବିଦ୍ୟାଳୟରେ। ଏଇଟା ପ୍ରଥମ ଆଗାମୀ ପିଢ଼ି ପାଇଁ ଏଇଟା ଗୋଟେ ଗଡ଼ ଜିତିଲା ବେଳେ ସମାନ, କାରଣ ସାଇବାଙ୍କ ଉପରେ କେହି ଏପର୍ଯ୍ୟନ୍ତ PhD କରିନଥିଲେ। ଏଇଟା ଯାହା ହଉ ମୋତେ ବାବା ଏତିକି ତାଙ୍କ ଚରଣରେ ରଖିଛନ୍ତି। ମୁଁ ମୋର ଯେ ଗୁରୁମା ବିଷ୍ଣୁପ୍ରିୟା ଉତ୍ତା ମ୍ୟାଡ଼ାମ ଅଛନ୍ତି, ତାଙ୍କରି ଅଣ୍ଡରେ ମୁଁ PhD କରୁଛି, ଗବେଷଣା କରୁଛି, ମ୍ୟାଡ଼ାମ ଅଛନ୍ତି ବର୍ତ୍ତମାନ ମୋ ସାଙ୍ଗ। ଆଉ ବଡ଼ ଭାଇ ପବିତ୍ର ଭାଇ ଯେ ମଞ୍ଚରେ ଏଇ ପ୍ରୋଗ୍ରାମକୁ ଦୀର୍ଘ 4-5 ବର୍ଷ ହେବ କରିଆସୁଛନ୍ତି, ଆମେ ଆଗରୁ ଜନତା ମଧ୍ୟରେ କରୁଥିଲୁ, 3 ବର୍ଷ ହେଲା ଏବେ ଏଇ ରାଜ୍ୟସ୍ତରୀୟ ଏଇ ସୂଚନା ଭବନରେ ଚାଲିଛି, ସେଥିପାଇଁ ମୁଁ ବଡ଼ ଭାଇ ପବିତ୍ର ଭାଇଙ୍କୁ ଧନ୍ୟବାଦ ଦେବିନି ଭାଇଙ୍କୁ, ସେ ସବୁବେଳେ ଏମିତି ଆଶୀର୍ବାଦ କରନ୍ତୁ ଏ କାମ କରିବା ପାଇଁ। ଯେତେବେଳେ ସେ କହିଲେ ଯେ ତୁ ଏ କାମ ତମେ କରିବ, ମୁଁ ତ କରିପାରିବିନି, କାରଣ ମୁଁ ଆଉ କରିପାରିବିନି, ତମେ ତମର କର, ମୁଁ କହିଲି ଭାଇ ଠିକ୍ ଅଛି, ବାବା ତ ଅଛନ୍ତି କରିବା, କିଛି ଅସୁବିଧା ନାହିଁ। ମୁଁ ଧନ୍ୟବାଦ ଦେବି ରମେଶ ଭାଇ ଯିଏ ଆମ ସହିତ ଅଛନ୍ତି ସବୁବେଳେ, ସେ କାମରେ ବ୍ୟସ୍ତ ଥିଲେ ବି କହନ୍ତି ଜିତୁ ଭାଇ ମୁଁ ତମ ସହିତ ଅଛି ଏ କାମ ପାଇଁ, ମୁଁ ବେଶୀ ସମୟ ନେବିନି। ଆଉ ମୋ ବନ୍ଧୁ ପଙ୍କଜ ଯୋଶୀ ଶିରିଡ଼ିରୁ ଆସିଛନ୍ତି ମୁଖ୍ୟ ପୂଜକ, ସେ ଆପଣମାନଙ୍କ ପାଇଁ ସବୁ ବର୍ଷ ବି ଆସୁଛନ୍ତି ଶିରିଡ଼ିରୁ। ଆଉ ବିନୋଦ କୋତେଜୀ ଆପଣଙ୍କର, ସେ ହାଭ୍ ୟୋର୍ ପ୍ରେଜେନ୍ସ ହିୟର୍ ସାର୍, ୟୁ ହାଭ୍ ଟେକିଂ ସୋ ମଚ୍ ଟେନ୍ ଟୁ କମ୍ ଓଭର୍ ଭୁବନେଶ୍ୱର ହିୟର୍
to grace this occasion. We are very grateful to you. On behalf of the Arkan area, I appreciate your help. आउ अच्छा आमर दिज साहित्यिक आप जानते बनोज देवी बनोज अपा मुझे डाके बनोज अपा सी 2018 जानते विष्णुक जो सरस्वती है दस जन्म तले से गोटे साप को फोपाड़ी से साप कंटा पुतारे पड़ा कि नौटा जन्म गला से पवित्र थे से पापा छुई पारानी कि भीष्म द्रौपदी विवेचना हेला बेले जेहेतु भीष्म प्रतिवाद करिनथिले आउ तेणु से पापटा भोगापी से सरसज्जार शोले तेणु बाबा ये जो प्रच्छन्न निर्देश जे सत्कर्म कर एवं तार फल पाइबा पे अधर्य हो ना से तुम्हें संचित होकर मोर वक्तव्य शेष करी से साई सत्तर दुईट धाड़ी आपने जानते बही रे अच्छी मद्रासी महिला जड़े दल नहीं आसी बाबा दर्शन पर बाबा दर्शन पर आसी कि स्वामी ये भद्र महिला भारी भक्त राम भक्त एवं से एत लालची नुह कि स्वामी आउ भारी पैसा लोभी से छोटा झीटू को बाबा के बाबा कहले कि सतरे कौटी जार धन अच्छे से ईश्वर नहांती कि ना आम तो कहींपर ना कि यार जो प्रच्छन्न भाव जे आम संसारी लोक आमपाई धन अपरिहार्य धन थी आम घर दुआर करवा जमीवाड़ी किणवा पिला छुआ को मनीष करवा पाठ पढ़ा धन थी रोग से पड़े चिकित्सा करवा तेणु आम संसारी सत्ता पाई कि धन अपरिहार्य आम गोटे पर नास्तिक मान प्रश्न करेंगे जे ईश्वर किए आम तो जानू ईश्वर विश्वर किए तेरे मुझे मो क्षुद्र बुद्धि कहूँ जे धरतु मो रास्ते जाऊँगी गोटे सुना मुंडा कर मोर मानविक सुंदर लग जाने वाओ ओम श्री साईनाथाय नम कहती जो एकत्रित होता है गोटे समावेश आज बाबा सम्माननीय अतिथिगण आप उपस्थित सभी साई भक्तजन इस राज्य स्तरीय साई भक्त सम्मेलन में आप सभी का हार्दिक स्वागत आपको अनेक शुभाशीर्वाद आज से दीपावली का महापर्व शुरू हो रहा है धनत्रयोदशी है आप सभी समस्त नमस्कार आज राज्य स्तरीय साई भक्ति सम्मेलन में समस्त को स्वागत करुच्ची अभिनंदन जनाऊँची एवं मुझे ये भाषण देवा आसनी सांगे सांगे पहुँचली साईंकर जो समस्त मत आशीर्वाद अच्छी से जो कोरोना गला देखो कोरोन समस्त प्रकार सब जिन बंद होता मुझे गोटे कथा कहबी साईं बिना कौन सी जहार जो मनस्कामना अच्छी साई सबुआड़े माने जो कहते सबुआड़े साई साई सबुरी साई माने सर्व विद्यमान आज जो माने राज्यस्तरीय सम्मेलन होती जिते साई मंदिर अच्छी समस्ते आठ गोटे कथा कही रखी समस्त सहयोग रु मैंने यहीभिया जदि मिलमिश कम करे दिने खाली ओडिशा नुह भारत बर्षर से साईंर जो भाया जो मैंने भक्त अच्छा समस्ते साई ब्रांड ही रही है से समस्त अनुरोध करतवर्ष ये राज्य स्तरीय सम्मेलन हो समस्त भेतर जो सौहार्दपूर्ण जो संपर्क रही जारी रु एटी साई को आगे समस्ते समान माने गोटे ह्यूमानिटी जोटा रहा दरकार ह्यूमानिटी मनीष भितर ह्यूमानिटी बचवा दरकार कई बड़ सान कि चेयर टा इम्पोर्टाट होता पड़े कि मनीष समस्ते समान से जिते साहब मनीष को जिते साहब सोसाइटी करहब
ସେଥିପାଇଁ ସମସ୍ତେ ଆଗେଇ ଆସନ୍ତୁ। ମୁଁ ସମସ୍ତଙ୍କୁ ଯେଉଁମାନେ ଆୟୋଜକମାନଙ୍କୁ ଯେଉଁମାନେ ଏଠି ଆସି ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ମୁଁ ମନ୍ତର ଧନ୍ୟବାଦ ଦେଉଛି ଏବଂ ଏଇଭଳିଆ ପ୍ରଥା ବଜାୟ ରହୁ। ଆମ ଶିରିଡ଼ିରୁ ଯେଉଁ ମୁଖ୍ୟ ପୂଜକ ଆସୁଛନ୍ତି ମାନେ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି। ସିଏ ମାନେ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଭଳିଆ ଭଲ ପାଇବା ଅଛି ପ୍ରତି କ୍ଷେତ୍ରରେ ସିଏ ମଧ୍ୟ ଆସୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ମୋ ଅନ୍ତର ଧନ୍ୟବାଦ ଦେଉଛି, ସମସ୍ତଙ୍କୁ ଧନ୍ୟବାଦ ଦେଇ ଦିନ କହି ଉଠିଥିଲି। ଆଜି ପର୍ଯ୍ୟନ୍ତ କେବଳ ପୋଖରୀ ଗାଡ଼ିଆ ଦେଖୁଥିଲି, ଆଜି କିନ୍ତୁ ମୁଁ ସମୁଦ୍ର ଦେଖିଲି। ସମୁଦ୍ର ଭଳି ବ୍ୟାପକ ଏବଂ ଗଭୀର ଏହିଭଳି ଜଣେ ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀଯୁକ୍ତ ସୁଭାକର ଦାସ ଫତେହ ସିଂ ମହୋଦୟ। ଆସନ୍ତୁ ଏକ ଜୋରଦାର ତାଳି ଦେଇ ତାଙ୍କୁ ଆମେମାନେ ସ୍ୱାଗତ କରିବା। ଆପଣମାନେ ଜାଣିଲେ ଖୁସି ହେବେ, ସାଇ ବାବାଙ୍କ ଉପରେ ସେ ଅନେକ ପୁସ୍ତକ ରଚନା କରିଛନ୍ତି, ଜଗନ୍ନାଥ ତତ୍ତ୍ୱ ଉପରେ, ଯୋଗ ଉପରେ। ଆଚାର୍ଯ୍ୟ ବିହାର ସାଇ ମନ୍ଦିର ଦାୟିତ୍ୱରେ ରହିଛନ୍ତି ଆମର ମିଲି ମା, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା ପାଇଁ ଆପଣମାନଙ୍କୁ ନିବେଦନ କରିବୁ। ବର୍ତ୍ତମାନ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ନେଇଯାଉଛି ପରବର୍ତ୍ତୀ ପ୍ରଶ୍ନ ନିକଟକୁ, ଏକ ପ୍ରମୁଖ ପ୍ରଶ୍ନ। ମୁଁ ପୁଣି ଆଉଥରେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ବନ୍ଧୁ ସଠିକ ଉତ୍ତର ଦେଇଥିବା ଆମର ଆଉ ଜଣେ ମାଙ୍କୁ, ମାଙ୍କ ପରିଚୟ ସୁଶ୍ରୀ, ବହୁତ ବହୁତ ଧନ୍ୟବାଦ। କୋଉଠୁ ଆସିଛନ୍ତି? ସାର୍ ନମସ୍କାର, ଶିରିଡ଼ିରେ ସବୁଠୁ ବଡ଼ ହେଉଛି ମାରୁତି ମନ୍ଦିର, ଯେଉଁଠି ବାବା ହନୁମାନଙ୍କ ସହିତ କଥା କୁହନ୍ତି। ପଞ୍ଚତୀର୍ଥରେ ଆପଣ ଯେତେବେଳେ ଦ୍ୱାରିକା ମାଇ ଯିବେ, ତାପରେ ଇମିଡ଼ିଏଟ୍ ଯିବେ ଚଭାଡ଼ି, ଚଭାଡ଼ି ପରେ ଯିବେ ମାରୁତି ମନ୍ଦିର, ତାପରେ ଯିବେ ସମାଧି ମନ୍ଦିର, ତାପରେ ଯିବେ ଗୁରୁସ୍ଥାନ। ଲେଣ୍ଡି ବଗିଚା ଆପଣ ଆଣିପାରନ୍ତି, ବଟ୍ ଲେଣ୍ଡି ବଗିଚାଠୁ ବହୁତ ଉତ୍ତରେ ପଞ୍ଚମୁଖୀ ହନୁମାନ ମନ୍ଦିର। ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କ ପାଇଁ ଗୋଟେ ସୁଶ୍ରୀ ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା ପାଇଁ। ବନ୍ଧୁଗଣ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ନେଇଯାଉଛି ଗୁରୁଙ୍କ ଜୀବନର ଆଉ ଏକ ପ୍ରମୁଖ ଘଟଣାବଳୀ ନିକଟକୁ। ଆପଣମାନେ ଜାଣିଛନ୍ତି ସକଳ ଘଟେ ନାରାୟଣ, ଏକଥା ଆମେ ସମସ୍ତେ ଜାଣିଛେ ଏବଂ ଏ ଅନୁଭବ ମଧ୍ୟ ଗୁରୁଙ୍କର ଥିଲା। ତେଣୁ ଯିବେ ଦୟା ଭାବ ଆମ ସମସ୍ତଙ୍କ ଭିତରେ ରହିବା ଦରକାର। ଏଇ କଥାକୁ ସେ କିଭଳି ତାଙ୍କ ଜୀବନର ଏକ ଘଟଣା ମାଧ୍ୟମରେ ପ୍ରକାଶ କରିଛନ୍ତି, ମୁଁ ସେ ଘଟଣାଟି ଆପଣମାନଙ୍କ ଆଗରେ ଉଦ୍ଧାର କରୁଛି। ଆପଣଙ୍କୁ ଏଇ ଘଟଣାବଳୀ ସହିତ ଆରୋପିତ ହୁଏ ଜୀବନର ଏକ ସନ୍ଧିକ୍ଷଣରେ ଆମେମାନେ ପହଞ୍ଚିଥାଉ। ଯା ବୁରିଡ଼ାଙ୍କ ଗଧ ହେଉଛି ସେହି ଗଧ, ଯେଉଁ ଗଧ ନିର୍ଣ୍ଣୟ କରିପାରେ ନାହିଁ। ଯେତେବେଳେ ତାକୁ ଭୋକ ହେଉଥାଏ ତା ଆଗରେ ଖାଦ୍ୟ ଥାଏ, ତାକୁ ଶୋଷ ବି ହେଉଥାଏ ତା ଆଗରେ ପାଣି ଥାଏ, କିନ୍ତୁ ସେ ନିର୍ଣ୍ଣୟ କରିପାରେନି ମୁଁ ଆଗ ପାଣି ପିଇବି କି ଆଗ ମୁଁ ଖାଦ୍ୟ ଗ୍ରହଣ କରିବି, ଏବଂ ଶେଷରେ ନିର୍ଣ୍ଣୟ କରି ନପାରି ସେ ଉଭୟ ଭୋକ ଏବଂ ଶୋଷର ଯନ୍ତ୍ରଣାରେ ଛଟପଟ ହୋଇ ମରିଯାଏ। ଏବଂ ସେହି ସମୟରେ ସଦ୍ଗୁରୁମାନଙ୍କର ଆବଶ୍ୟକତା ପଡ଼ିଥାଏ। ବନ୍ଧୁଗଣ, ଜୀବନ ଯେତେବେଳେ ବିଭିନ୍ନ ସନ୍ଧିକ୍ଷଣରେ ଆମେମାନେ ପଡ଼ୁ, ଯେତେବେଳେ ଯା ବୁରିଡ଼ାଙ୍କର ଗଧତ୍ଵ ଆମମାନଙ୍କୁ ଗ୍ରାସ କରେ, ସେ ସମୟରେ ଆମେ ଗୁରୁଙ୍କର ଆବଶ୍ୟକତାକୁ ଅନୁଭବ କରିଥାଉ ଏବଂ ସେହି ସଦ୍ଗୁରୁମାନେ ହିଁ ଆମକୁ ପଥ ପ୍ରଦର୍ଶନ କରିଥାନ୍ତି। ବାବା ସେହିଭଳି ଜଣେ ମହାନ ସଦ୍ଗୁରୁ ଥିଲେ। ନିବେଦନ କରିବି ନିଶ୍ଚିତ ଭାବରେ ଆପଣମାନେ ବାବାଙ୍କର ଜୀବନୀ କାହାଣୀ ପଢ଼ନ୍ତୁ ଏବଂ ଆପଣଙ୍କର ନିଜ ଜୀବନକୁ ମଧ୍ୟ ସମୃଦ୍ଧ କରନ୍ତୁ। ବହୁତ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ସମସ୍ତଙ୍କ ନାମର ଗୁଳା ଆମେ ପ୍ରସ୍ତୁତ କରିଛୁ, ତାହା ବାବାଙ୍କ ଚରଣରେ ସମର୍ପିତ ହେବ ଏବଂ ପଙ୍କଜ ଯୋଶୀ, ପଣ୍ଡିତ ପଙ୍କଜ ଯୋଶୀ ମହୋଦୟଙ୍କୁ ଆମେ ନିବେଦନ ରଖିବୁ ତିନୋଟି ନାମ ଉଠେଇବେ। ଯାହା ନାମ ଉଠିବ ବାବା ଯାହାଙ୍କୁ ଆଶିଷ କରିବେ, ସିଏ ଏ ବର୍ଷ ସାଇ ସମ୍ମାନ 2022 ପ୍ରାପ୍ତ କରିବେ। ସାର୍ जो ये जो सारे आए हैं उनके बीच में साई सम्मान हम लोग प्रदान करेंगे। जो आए हैं उनके सभी नाम हम लोग चीट बना चुके हैं और ये अभी बाबा की शरणों पे हम लोग दे रहे हैं और आपके हाथ से, पावन हाथ से उठाया जाएगा। जिसका नाम आएगा उसके नाम पे ये सम्मान समर्पित किया जाएगा बाबा की। पंकज जी आप आइए, पंडित जी बाबा के नाम के साथ पहला चिट किसके नाम? आमर जो मैंने कर्मकर्ता ज्ञान भवन आरंभ कर जो मैंने आम कर्मकर्ता अच्छा बिना फॉर्मालिटी आम सहित मंच में सामिल है। सीरियल नंबर
44 ऐसा एक नंबर आया, इधर से देखो जो उधर से देखो वो 44 44 रजिस्ट्रेशन खातर अच्छी से माने सिग्नेचर कर छंदी। अरे एपड़े भी अलगा से पड़े भी अलगा है जी। मनोज खिलार गुड जोरदार ताली जहां को विषय रे कह जातला बे बाबा आमंत्रण कर दिले एक्चुअली पाइबा योग्य से कह गेले से सब बड़े बाबा गीत बोले छे माने प्रतिदिन संध्या बेले ये ओडिया बाजार साई गीत बोले आ सब बड़े साई राम ही गोटे पिला पठाए मु बहुत बाबा पूरा खुशी दे गई छे ये संपूर्ण निरपेक्षता सहित अपन सामने देखु छथि मनोज खिलार महोदय एतरे हमें मनोज खिलार को हमें बोलिए साईनाथ महाराज की। अच्छा पंडित जी उठा चुके हैं 77 नर्मदा प्रधान महोदय अशोकनगर भुवनेश्वर नर्मदा प्रधान महोदय आसान सहित मंच ताछटा जाऊ मंच को कारण ये प्रक्रिया सीधा सड़क कृपा प्राप्ति प्रक्रिया एटी ना योग्यता आम देखीचु ना आम मुह देखीचु ना कि देखीचु सीधा आपण गुड़ा बाबा चरण से एवं बाबा मुख्य पूजक हाथ में ता पहुंची आपण मान पर्यंत नर्मदा मैडम को निवेदन रखिबो हम सहित सामिल हे मंच रे। हाँ गर्व करूथले जे हम साई बोली डाकुन डाकुन ना बाबा आज कमल कर देले कि शांति आज प्रोग्राम आज के सारा प्राइज पाई बाबा खुशी लगे जा भगवान आज मतलब बढ़िया प्रोग्राम बढ़िया प्रोग्राम बाबा मुझे बाबा कितने स्मॉल है गले हाँ मुझे जाऊँ मो क्लास टाइम है मुझे जहाँ कभी पढ़े कोई भी बाबा तुम पढ़े लो तुम जाओ जाओ बाबा समस्त लेट होता कि बाबा को विदाय दे कि समस्त आम आसलू देखो मुझे सारा प्राइज पाई जहाँ भी है मिल भाज थैंक यू सो मच बाबा ब्लेसींग ना कहीं भी एमती गोटे प्रोग्राम जापर धन्यवाद बाबा बाबा भी बहुत सारा ब्लेसींग मत लव यू वीडियो केमती लगे देखूँ आ मत बहुत ही बढ़िया लगे राज्यस्तर सम्मेलन साई सम्मेलन आशा कर नेक्स्ट इयर जमी भगवान मत आउ थे डाकुद मुझे आउ थे जब बंची थाए तो जी सीओर जी।